ନମସ୍କାର, ମୁଁ ଡାକ୍ତର ସ୍ୱର୍ଣ୍ଣଲତା ଦାସ, କିମ୍ସର ପେଡ଼ିଆଟ୍ରିକ୍ସ ଡିପାର୍ଟମେଣ୍ଟରେ ପ୍ରଫେସର ଭାବେ କାମ କରୁଛି। ଆପଣମାନେ ତ ଜାଣିଥିବେ, ଏବେ ଓଡ଼ିଶାରେ ବହୁତ ତାତି ବଢ଼ିଯାଇଛି ଆଉ ଏବେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ, ଆମର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହୁଛି। ତେଣୁ ଚାଲନ୍ତୁ, ଆଜି ଜାଣିବା ଏଇ ଗ୍ରୀଷ୍ମ ପ୍ରବାହ ସମୟରେ ପିଲାମାନଙ୍କର କିପରି ଭାବେ ଆମେ ଯତ୍ନ ନେଇପାରିବା। ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, ଏବେ ଆହୁରି ବି 2 ଦିନ ସ୍କୁଲ ଖୋଲା ରହିବ। ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, ସ୍କୁଲ ଯିବା ପୂର୍ବରୁ ତାଙ୍କୁ ଭଲ ଭାବେ ହାଇଡ୍ରେଟ୍ କରିକି, ଯେମିତି ଭଲ ଭାବେ ଲେମ୍ବୁ ଲୁଣ ଚିନି ପାଣି, ଓଆରଏସ୍ ପାଣି, ପାଣି ବହୁତ ପିଆଇକି ଛାଡ଼ନ୍ତୁ। ସାଙ୍ଗରେ ପାଣି ବଟଲ ଦିଅନ୍ତୁ, ଥଣ୍ଡା ପାଣି ବଟଲ ଦିଅନ୍ତୁ ଆଉ ଗୋଟିଏ ଛୋଟ ଟାୱେଲ୍ ବି ଦିଅନ୍ତୁ। ଆଉ ଯେମିତିକି ସ୍କୁଲରେ କିଛି ବି ମାନେ ତାକୁ କିଛି ଅସୁବିଧା ଲାଗିଲା, ବାହାରେ ଟିଚର ମାନେ ତ ଦାୟିତ୍ୱ ନେବେ, କିନ୍ତୁ ବାହାରେ ଯଦି ତାକୁ କିଛି ମାନେ ଶୋଷ ଲାଗୁଛି, ଛାତି ଧଡ଼ ଧଡ଼ ଲାଗୁଛି, ମୁଣ୍ଡ ବୁଲଉଛି, ତାହେଲେ ସାଙ୍ଗେ ସାଙ୍ଗେ ଟିଚରକୁ ନହେଲେ ତାର ସାଙ୍ଗକୁ କହିବ। ଆଉ ଆମେ ଏବେ ଜାଣି ରଖିବା କ'ଣ ଆମର ଯେଉଁ ଗ୍ରୀଷ୍ମ ପ୍ରବାହରେ ଯେଉଁ ବଡ଼ିରେ ଯେଉଁ ଆପଣଙ୍କର ଖରାପ ପ୍ରଭାବ ପଡ଼େ, ଯେଉଁଥିପାଇଁ କି ହିଟ୍ କ୍ରାମ୍ପସ୍ ହେଇପାରେ, ହିଟ୍ ଏକ୍ଜସନ୍ ହେଇପାରେ, ହାଇପରଥର୍ମିଆ ହେଇପାରେ, ଷ୍ଟ୍ରୋକ୍ ହେଇପାରେ। ଯେଉଁଟାକି ହାଇପରଥର୍ମିଆ, ଷ୍ଟ୍ରୋକ୍ ଏଗୁଡ଼ା ବେଶୀ ସିରିୟସ୍ କଣ୍ଡିସନ୍। କିନ୍ତୁ ତା ପୂର୍ବରୁ ଆମେ ପ୍ରିଭେଣ୍ଟ, ଆମେ ଆଇଡେଣ୍ଟିଫାଇ ହିଟ୍ ଷ୍ଟ୍ରୋକ୍, ମାନେ ଆମେ ଯେଉଁ ହିଟ୍ ଏକ୍ଜର୍ସନ୍ କ'ଣ, ହିଟ୍ କ୍ରାମ୍ପସ୍ କ'ଣ। ଧର ଖରାବେଳେ ଆମେ ପିଲାକୁ ମନା କରିଛେ, କିନ୍ତୁ 10ଟା 11ଟା ବେଳକୁ ଯାଇକି ବାହାରେ ଖେଳିଲା, କିନ୍ତୁ ତାପରେ ଯଦି ତା ଛାତି ଧଡ଼ ଧଡ଼ ଲାଗୁଛି, ମୁଣ୍ଡ ବୁଲଉଛି, ଓଠ ଫୋଠ ଶୁଖି ଯାଉଛି, ଗୋଡ଼ ହାତ ବହୁତ ବିନ୍ଧୁ, ପେନ୍ ହେଉଛି, ପେଟ କାଟୁଛି, ତାହେଲେ ଆପଣ ଆଉ ବଡି ପୁରା ତାର ଧୀରେ ଗ୍ରାଜୁଆଲି ଗରମ ହେଇଯାଉଛି। କାରଣ ଯେତେବେଳେ ଆମର ବଡି ଟେମ୍ପରେଚରଟା କେବଳ ମେଣ୍ଟେନ୍ ହୁଏ ବାହାର ଟେମ୍ପରେଚର ଆଉ ଆମର ଇଣ୍ଟରନାଲ ରେଗୁଲେସନ୍, କିନ୍ତୁ ଯେତେବେଳେ ଏନଭାରମେଣ୍ଟ ଟେମ୍ପରେଚରଟା ବହୁତ ଜଲ୍ଦି ଜଲ୍ଦି ବଢ଼ିଯାଏ, ସେତେବେଳେ ଆମର ଇଣ୍ଟରନାଲ ବଡ଼ିର ରେଗୁଲେସନ୍ ଟେମ୍ପରେଚର ମେକାନିଜିମ୍ ବି ଫେଲ୍ କରିଯାଏ। ତେଣୁ ବଡି ଅନକଣ୍ଟ୍ରୋଲ୍ଡ ୱେରେ ବଡି ଟେମ୍ପରେଚର ବଢ଼ି ଚାଲେ। ତ ସେମିତି ସିଚୁଏସନ୍ ହେଲେ ଏବେ ପର୍ଟିକୁଲାରଲି ଏଇ ସମୟରେ ଆପଣ ଅନ୍ୟ କୌଣସି ଜ୍ୱର କାରଣ ନ ଭାବିକି ଆପଣ ଆଗେ ଯଦି ପିଲା ସକାଳେ ଭଲ ଥିଲା, ତାହେଲେ ହିଟ୍ ୱେଭ୍ର ଆଫେକ୍ସନ୍ ବୋଲି ଭାବନ୍ତୁ। ତାକୁ ସାଙ୍ଗେ ସାଙ୍ଗେ ଘର ଭିତରକୁ ନେଇ ଆସିକିରି ଓଦା ଏସି ଚଲାନ୍ତୁ, ତାକୁ କଡ଼େଇକି ଶୁଆଇ ଦିଅନ୍ତୁ। ଓଦା ଟାୱେଲରେ ପିଲାଙ୍କୁ କେବେ ଆଇସ୍ କୋଲ୍ଡ ପାଣିରେ ପୋଛିବେନି, ଥଣ୍ଡା ପାଣିରେ ପୋଛିବେ। ଥଣ୍ଡା ପାଣିରେ ପୋଛନ୍ତୁ, ଫ୍ୟାନ୍ ଚଲାନ୍ତୁ। ଯଦି ଫ୍ୟାନ୍ର ସୁବିଧା ନାହିଁ, ହାତ ବିଞ୍ଚଣାରେ ପୋଛନ୍ତୁ। ଆଉ ବାରମ୍ବାର ଟିକେ ଟିକେ କରି ଓଆରଏସ୍ ପାଣି, ଲେମ୍ବୁ ଲୁଣ ଚିନି ପାଣି, ମାନେ ଆପଣ ଆମର ଏମ୍ ହେଲା ଟେମ୍ପରେଚରକୁ କମେଇବେ ଆଉ ଆପଣଙ୍କର ରିହାଇଡ୍ରେସନ୍ କରିବେ। ତେଣୁ ଏଇ ଦୁଇଟାକୁ ବେଶୀ ପାନିକ୍ ନ ହେଇକି ଆପଣ ଏଇ ଦୁଇଟା କରନ୍ତୁ। ଆଉ ଯଦି ପିଲା ସେଥିରେ ଇମ୍ପ୍ରୁଭ୍ ହେଉନି ବା ଆପଣଙ୍କୁ ଲାଗୁଛି ବେଶୀ, ଏଇଟା କରିବା ସାଙ୍ଗେ ସାଙ୍ଗେ ଆପଣ ପାଖ ହସ୍ପିଟାଲ ବା ଯିଏ ହେଲ୍ଥ କେୟାର ଫ୍ୟାସିଲିଟି ଅଛି, ସେଇ ଜାଗାକୁ ଟ୍ରାନ୍ସପୋର୍ଟ କରିବା ପାଇଁକି ବ୍ୟବସ୍ଥା କରନ୍ତୁ। ଜାଣିବା ନବଜାତ ଶିଶୁର ଏଇ ସମୟରେ କିପରି ଯତ୍ନ ନେବା। ଏଇ ସମୟରେ ନବଜାତ ଶିଶୁ, ଜାଣିଛନ୍ତି, କେବଳ ତାର ଖାଦ୍ୟ ହେଲା ମା କ୍ଷୀର। ତେଣୁ ଫ୍ରିକ୍ୱେଣ୍ଟଲି ଆପଣ ମା କ୍ଷୀର ଖୁଆଇବେ। ଏଇ ସମୟରେ ଘର ଭିତର ଗୁଡ଼ିକ ବି ବହୁତ ଗରମ ହେଇଯାଇଥାଏ ଦିନ ସମୟରେ। ତେଣୁ ଆପଣ କ'ଣ କରନ୍ତୁ, ଘର ଯଦି ଆପଣଙ୍କର ଏସି ଅଛି, ଆପଣ ଏସି ୟୁଜ୍ କରନ୍ତୁ। 28ରୁ 30 ଡିଗ୍ରୀ ଟେମ୍ପରେଚରରେ ଏସିର ଟେମ୍ପରେଚର ସେଟିଂ ରଖନ୍ତୁ ଆଉ ଫ୍ୟାନ୍ଟାକୁ ମିଡ଼ିୟମ୍ ଭାବେ ଦିଅନ୍ତୁ। ଆଉ ଯଦି ଆପଣଙ୍କର ସିଲିଂ ଫ୍ୟାନ୍ ଅଛି, ତାହେଲେ ସିଲିଂ ଫ୍ୟାନ୍ଟା ୟୁଜ୍ କରନ୍ତୁ ନାହିଁ, କାରଣ ସିଲିଂ ଫ୍ୟାନ୍ ସେଇ ସମୟରେ ଘରର ଛାତ ବହୁତ ଗରମ ହେଇଯାଏ। ତ ଯଦି ଆପଣ ସିଙ୍ଗିଲ୍ ଷ୍ଟୋରିଡ୍ ବିଲ୍ଡିଂରେ ରହୁଛନ୍ତି, ତାହେଲେ ଆପଣ ତଳ ଷ୍ଟାଣ୍ଡ ଫ୍ୟାନ୍ ମିଡ଼ିୟମ୍ ଭାବେ ୟୁଜ୍ କରନ୍ତୁ। ଆଉ ପିଲାକୁ ମଝିରେ ମଝିରେ ଯଦି ପିଲା ଆପଣଙ୍କୁ ବହୁତ ଗରମ ଲାଗୁଛି, ହାତକୁ ଛୁଇଁଲେ ଗରମ ଲାଗୁଛି, ତାହେଲେ ଆପଣ ପିଲାକୁ ଦରକାର ହେଲେ ଟିକିଏ ପାଣିରେ, ନର୍ମାଲ ପାଣିରେ ପୋଛି ପାରିବେ। ଯଦି ଆପଣଙ୍କର ଏସି ନାହିଁ, ୟୁଜୁଆଲି 4ଟା 5ଟା 6ଟା ବେଳକୁ ପିଲା ବହୁତ ଗରମ ଲାଗନ୍ତି ଓ ଦେହ ଲାଲ ଦେଖାଯାଏ, ପିଲା ବହୁତ ଏକ୍ସେସିଭଲି କାନ୍ଦେ। କାରଣ ଯେଉଁ ଗରମ ପ୍ରଭାବଟା ଖାଲି ଆମର ବଡ଼ିର ଟେମ୍ପରେଚର ଉପରେ ନାହିଁ, ମନ ଉପରେ ବି ପ୍ରଭାବ ପକାଏ। ତ ପିଲାମାନେ ବହୁତ ଇରିଟେବୁଲ୍ ହେବେ, ମା କ୍ଷୀର ଜମା ଖାଇବେନି। ତ ଆପଣ ସେତେବେଳେ ଦରକାର ହେଲେ ଆପଣଙ୍କୁ ତିନି ଆପଣଙ୍କର ଯଦି ଏସି ନାହିଁ, ଆପଣ ଘରେ ଝରକା ଗରମ ରହୁଛି ବେଶୀ, ତାହେଲେ ଘର ଭିତର ଏନଭାରମେଣ୍ଟ, ତାହେଲେ ଆପଣଙ୍କୁ ପିଲାକୁ 3-4 ଥର ପୋଛି ବି ପାରିବେ। ପୋଛିକିରି ଖୋଲା ରଖନ୍ତୁ, ବେଶୀ କଭର କରିକି ରଖନ୍ତୁନି। ମାନେ ହାଲକା ଡ୍ରେସ୍, ଲୁଜ୍ ଡ୍ରେସ୍ ପିନ୍ଧେଇକିରି ରଖନ୍ତୁ ଆଉ ଫ୍ରିକ୍ୱେଣ୍ଟଲି ମା କ୍ଷୀର ଦିଅନ୍ତୁ। କିନ୍ତୁ ସେଇ ସମୟରେ ଯଦି ପିଲା ଆପଣ ଦେଖୁଛନ୍ତି କମ୍ ପରିସ୍ରା କରୁଛି, ମିନିମମ୍ 6 ଥର ପରିସ୍ରା କରିବା କଥା, କିନ୍ତୁ ଯଦି କମ୍ କରୁଛି, ଦରକାର ହେଲେ ଆପଣ ମା ଯେଉଁ ମା କ୍ଷୀର ଖୁଆଉଛନ୍ତି, ସେ ବହୁତ 3 ଲିଟର ପାଖାପାଖି ଓଆରଏସ୍, ଲେମ୍ବୁ ଲୁଣ ଚିନି ପାଣି, ସରବତ ଏସବୁ ବହୁତ ପିଅନ୍ତୁ। ନିଜକୁ ହାଇଡ୍ରେଟ୍ ରଖନ୍ତୁ, ତାହେଲେ ବ୍ରେଷ୍ଟ ମିଲ୍କ ଆଡିକୁଏଟ୍ ହେବ। ଆଉ ପିଲାକୁ ବି ଫ୍ରିକ୍ୱେଣ୍ଟଲି ଖୁଆନ୍ତୁ। ଆଉ ଯଦି ପିଲାର ବଡି ଫୋଲ୍ଡ ଗୁଡ଼ାରେ, ୟୁଜୁଆଲି ଜନ୍ମଠୁ 2 ବର୍ଷ ପିଲାଙ୍କର ମାନେ ଏଇ ଗରମ ସମୟରେ ବହୁତ ଶରୀରର ଯେଉଁ ଭାଙ୍ଗ ଗୁଡ଼ା, ସେଗୁଡ଼ା ବହୁତ ଝାଳ ହେଇକି ଘା ହେଇଯାଏ, ଲାଗି ରହେ। ତେଣୁ ସେଗୁଡ଼ାକୁ ଆପଣ ପିଲାକୁ ଡେଲି ପୋଛନ୍ତୁ ବା ଗାଧେଇ ଦିଅନ୍ତୁ। ତାର ଶରୀରର ଭାଙ୍ଗ ଅଂଶ ଗୁଡ଼ିକ ଖୋଲିକିରି ଶୁଖାନ୍ତୁ, ହାତ ବିଞ୍ଚଣାରେ ବା ଫୁଙ୍କିକିରି ଶୁଖାନ୍ତୁ। ଆଉ ବହୁତ ଦରକାର ହେଲେ ସେଇଟାକୁ କ୍ଲିନ୍ ଆଉ ଡ୍ରାଇ ରଖନ୍ତୁ। ଯଦି ଆପଣଙ୍କୁ ଦେହରେ ମାନେ ରାସ୍ ଲାଗୁଛି, ତାହେଲେ ଆପଣ କାଲାମିନ୍ ଲୋସନ୍ ଟିକେ ଲଗେଇ ପାରିବେ। ଆଉ ତାପରେ ଆପଣ ଚାଲନ୍ତୁ ଯିବା 6 ମାସରୁ 2 ବର୍ଷ, 3 ବର୍ଷର ପିଲାଙ୍କର କ'ଣ ଯତ୍ନ ନେବା। 6 ମାସରୁ 2 ବର୍ଷ, ସେତେବେଳେ ସେମାନେ ମା କ୍ଷୀର ସହିତ ଅନ୍ୟ ଖାଦ୍ୟ ଖାଇପାରିବେ। ଏହି ସମୟରେ ଯେହେତୁ ଆମର ୟୁଜୁଆଲି ହିଟ୍ ୱେଭ୍ଟା 10ଟା ପରଠୁ 5ଟା ପର୍ଯ୍ୟନ୍ତ ବହୁତ ଜୋର ଗରମ ରହେ, ସେଇ ସମୟରେ ପିଲାଙ୍କୁ ବିଲକୁଲ ବାହାରକୁ ଖେଳିବାକୁ ଛାଡ଼ନ୍ତୁନି। ଘର ଭିତରେ ଯଦି ଆପଣଙ୍କର ଏସି ଅଛି, ଯେମିତି ପୂର୍ବରୁ କହିଲି, ୟୁଜ୍ କରନ୍ତୁ। ଯଦି ଏସି ନାହିଁ, ତାହେଲେ 10ଟାରୁ 5ଟା ଭିତରେ ଆପଣ ଘରେ ସ୍କ୍ରିନ୍ ଗୁଡ଼ିକ କଭର୍ କରିଦିଅନ୍ତୁ। ଘରର ଝରକା କବାଟ 10ଟା ପାଖ, 9ଟାରୁ 10ଟା ଭିତରେ ବନ୍ଦ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର ସିଙ୍ଗଲ ଛାତ, ଛାତ ଉପରେ ପାଣି ଦେଇକି ଛାତଟାକୁ ଥଣ୍ଡା ରଖନ୍ତୁ। ଯଦି ଆପଣ ଆଜବେଷ୍ଟସ୍ ଘରେ ବା ଏମିତି ଛାତ ଗରମ ହେଇଯାଉଥିବା ଘରେ ରୁହନ୍ତୁ, ଉପରେ ଆଗରୁ ହିଁ ନଡ଼ା ପକାଇ ଦିଅନ୍ତୁ। ଆଉ ମଝିରେ ମଝିରେ ପାଣି ପାଇପ୍ରେ ଦୁଇ ତିନି ଥର ପାଣି ଦେଇକି, କାରଣ ପିଲା ତ ବାହାରକୁ ଯିବନି, ଘର ଭିତରେ ଆପଣ ପୁଣି ଝରକା କବାଟ ବନ୍ଦ କରିବେ ତ ବନ୍ଦ ବହୁତ ଗରମ ଏୟାରଟା ସେ ଭିତରେ ଟ୍ରାପ୍ ହେଇକି ରହିବ। ତେଣୁ ଆପଣ ଛାତଟାକୁ ଥଣ୍ଡା କରନ୍ତୁ, ବାହାରଟାକୁ। ଆଉ ୱାର୍ମ ମାନେ ଆପଣଙ୍କର ଘରେ ଯଦି ଓଦା ଟାୱେଲ୍ ଅଛି, ତାକୁ ସେଇ ସମୟରେ ଟାୱେଲ୍କୁ ଓଦା, ତାହେଲେ ଟିକେ ଘରର ଏୟାରଟା ଟିକେ ହ୍ୟୁମିଡ଼ିଟି ବଢ଼ିବ, କିନ୍ତୁ ଥଣ୍ଡା ହେଇକି ରହିବ। ଆଉ ଯଦି ଏସି ଅଛି ତ ଆପଣ ଆରାମସେ ଏସି ୟୁଜ୍ କରିପାରିବେ। ଆଉ କ'ଣ କରିବେ, ପିଲାକୁ ସେଇ ସମୟରେ ଯଦିଓ ପିଲା ଘରେ ଅଛି, ତାର ବହୁତ ମାନେ ଜଳୀୟ ଅଂଶ କମିବାରେ ଲାଗିବ, କାରଣ ଝାଳରେ, ଝାଳ ଆକାରରେ ବାହାରିଯିବ ବହୁତ ଜଳୀୟ ଅଂଶ। ତେଣୁ ଆପଣ ପିଲାକୁ ଶୋଷ ନ ଲାଗୁଥାଉ ପଛେ, ଆପଣ ବାରମ୍ବାର ତାକୁ ଓଆରଏସ୍, ଘରେ ପ୍ରସ୍ତୁତ ଓଆରଏସ୍, ଯେମିତିକି ଲେମ୍ବୁ ଲୁଣ ଚିନି ପାଣି, ପଇଡ଼ ପାଣି, ଭାତରେ ପାଣି ପୂରେଇକି ଲେମ୍ବୁ ଦେଇକି ସେ ଯେଉଁ ଆମେ ତୋରାଣୀ କହୁଛୁ, ସେଇଟା ବହୁତ ଭଲ ଓଆରଏସ୍, ସେଇଟାକୁ ଦିଅନ୍ତୁ। ଘୋଳ ଦହି ଦିଅନ୍ତୁ, ପ୍ଲେନ୍ ଦହି। ଏହି ସମୟରେ ପିଲାମାନେ ନ୍ୟାଚୁରାଲ୍ ଫୁଡ଼୍ ସବୁବେଳେ ଭଲ ପାଆନ୍ତି। ତେଣୁ ସେମାନେ ନ୍ୟାଚୁରାଲି ପଖାଳ ଭାତ ଖାଇବାକୁ ପସନ୍ଦ କରିବେ, ଦହି ପସନ୍ଦ କରିବେ, ବିଭିନ୍ନ ପ୍ରକାର। ଏଇ ସମୟରେ ଦେଖନ୍ତୁ, ଆମର ରସାଳ ମାନେ ଫ୍ରୁଟ୍ ଗୁଡ଼ା ମିଳେ, ଯେମିତି ଆମ୍ବ, କଦଳୀ, ସେଗୁଡ଼ା ସବୁ ଫ୍ରୁଟ୍ ଗୁଡ଼ା ତାକୁ ପିଲାକୁ ବହୁତ ଦିଅନ୍ତୁ। ପ୍ଲେନ୍ ପାଣି ଦିଅନ୍ତୁ, ଯେମିତିକି ପରିସ୍ରା ଭଲ ଭାବେ କରିବ। ଆଉ ଭାତ ଅଳ୍ପ। ଏଇ ସମୟରେ ବେଶୀ ସ୍ପାଇସି ଫୁଡ଼୍ ଦିଅନ୍ତୁନି, ବେଶୀ ମସଲାଦାର ଫୁଡ଼୍ ଦିଅନ୍ତୁନି। ପ୍ଲେନ୍ ଭାତ, ଡାଲି। ପିଲା ଏଇ ସମୟରେ ବେଶୀ ପାଣି, କମ୍ ସଲିଡ୍ ଖାଇବା ଖାଇବାକୁ ଚାହିଁବ, ସେଇଟାକୁ ଆପଣ ରେସପେକ୍ଟ ଦିଅନ୍ତୁ, ସେଇ ପ୍ରକାର ଖାଦ୍ୟ ତାକୁ ଦିଅନ୍ତୁ। ଆଉ ବେଶୀ ବାହାରୁ ମଗେଇ ଖାଇବା, ମସଲାଦାର ଖାଇବା, ଏଗୁଡ଼ା ସବୁ ଦିଅନ୍ତୁ ନାହିଁ। କିନ୍ତୁ ଆମେ ହିଟ୍ ଷ୍ଟ୍ରୋକ୍ ଏଗୁଡ଼ା ସବୁ ଆସିବା ପୂର୍ବରୁ ଏଇ ଯେଉଁ ଫାଷ୍ଟ ଏଡ଼୍ ଆମେ ଆଗେ କଲେ ବହୁତ ଜିନିଷ ସେଭ୍ ହେଇଯିବ। ପିଲା କେବେ ଡେଞ୍ଜର ଜିନିଷକୁ ଯାଇ ପହଞ୍ଚିବନି। ଆଉ ଗୋଟେ ହେଲା, ପିଲାମାନେ ଯେତେବେଳେ ଏଇ ସମୟରେ ଆମେ, ମୁଁ ପିଲାମାନଙ୍କୁ ତ କ'ଣ ଖାଇବା ଦେବାକୁ କଥା କହିଲି। ଆଉ ଯଦି ଧର ଆପଣଙ୍କର ଅନଆଭଏଡ଼େବଲ୍ ସିଚୁଏସନ୍ ଅଛି, ଆପଣ ଦୂର, ଆପଣଙ୍କର କିଏ ରିଲେଟିଭଙ୍କର କିଛି ଅସୁବିଧା ହେଇଗଲା, ଆପଣ ନିହାତି ଯିବେ। ଆଉ ଯିବେ ମାନେ ଛୋଟ ପିଲାକୁ ସାଙ୍ଗ ତ ଆଉ ଛାଡ଼ିକି ଯିବେନି, ସାଙ୍ଗରେ ନେଇକି ଯିବେ। ଯଦି ଆପଣ ବସ୍ରେ ଟ୍ରାଭେଲ୍ କରିବାକୁ ପ୍ଲାନ୍ ଅଛି, ଯିବା ଅଛି, ଏକ ତ ଏକଦମ ସକାଳୁ ପଳେଇ ଯାଆନ୍ତୁ ବା ସନ୍ଧ୍ୟାବେଳେ ପ୍ଲାନ୍ କରନ୍ତୁ। ଯଦି ସେଇଟା ନ ହେଇପାରୁଛି, ତାହେଲେ ସାଙ୍ଗରେ ଆପଣ ବହୁତ ଆଗରୁ ପିଇକି ଯାଆନ୍ତୁ, ବହୁତ ପାଣି, ସରବତ ଏସବୁ ପିଇକି ଯାଆନ୍ତୁ। ସାଙ୍ଗରେ ଟାୱେଲ୍, ବହୁତ ପାଣି ବୋଟଲ ଆଉ ଫଳ, ଯେମିତିକି ଆମର ନ୍ୟାଚୁରାଲ୍ ଲୋକାଲ୍ ଆଭେଲେବୁଲ୍ ଫଳ, ଏଗୁଡ଼ାକୁ ସବୁ ସାଙ୍ଗରେ ଧରିକି ଯାଆନ୍ତୁ ଭଲ ଭାବେ ଆଗରୁ। ସବୁଠୁ ଭଲ ଖାଦ୍ୟ ଏଇ ସମୟରେ ହେଉଛି ପଖାଳ। ଆପଣ ସେଇଥିରେ କିନ୍ତୁ ଭଲ ହାଇଜେନିକାଲି ପ୍ରିପେୟାର କରିବେ, ଭଲ ପାଣି ମିଶେଇକିରି ଫ୍ରେଶ୍ ପଖାଳ, ତା ଦେହରେ ଲେମ୍ବୁ ଦହି ପକେଇକି, ତା ସାଙ୍ଗରେ ଆମର ଯେଉଁ ନର୍ମାଲ୍ ଘରୋଇ ଖାଦ୍ୟ ଅଛି, ଏସବୁ ଗୁଡ଼ା ଭଲ ଭାବେ ଖାଇକି, ପେଟ ଭରି ଖାଇକି ଆଉ ପାଣି ପିଇକି ଯାଆନ୍ତୁ ଆଉ ସାଙ୍ଗରେ ନେଇକି ଯାଆନ୍ତୁ। ଶୋଷ ଲାଗିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତା ପୂର୍ବରୁ ଆପଣ ବାରମ୍ବାର ମଝିରେ ମଝିରେ ପାଣି, ସରବତ, ଜୁସ୍। କିନ୍ତୁ ଆଉ ଗୋଟେ କଥା କହି ରଖିବି, ଆପଣଙ୍କୁ ଶୋଷ ଲାଗୁଥିଲେ, ଆପଣ ବାହାରେ ଥିଲେ, ଏଇ ସମୟରେ ଜମା କୋଲ୍ଡ ଡ୍ରିଙ୍କସ୍, ଯେଉଁ ବାହାର କିଣା ଆର୍ଟିଫିସିଆଲ୍ ଫ୍ରୁଟ୍ ଜୁସ୍, ଏଗୁଡ଼ା ପିଅନ୍ତୁନି। ଏଗୁଡ଼ା ଆପଣଙ୍କର ଡିହାଇଡ୍ରେସନ୍ କରେକ୍ଟ କରିବା ବଦଳରେ ବଢ଼େଇ ଦିଏ। ତେଣୁ ଆପଣ ଏଇ ସମୟରେ ହୋମମେଡ଼୍ ଆପଣ ସାଙ୍ଗରେ ନେଇକି ଯାଆନ୍ତୁ। ଆଉ ହୋମମେଡ଼୍ ଯେତେ ଆପଣଙ୍କର ଓଆରଏସ୍ ବା ସରବତ ଜାତୀୟ ଜିନିଷ ଅଛି ବା ନ୍ୟାଚୁରାଲ୍ ଫଳ, ସେଇଗୁଡ଼ିକ ଖାଆନ୍ତୁ। ଆଉ ଶେଷରେ ମୁଁ ଆପଣମାନଙ୍କୁ କହିବି ଯେ ଆମର କିମ୍ସର ପିଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟଟି ବହୁତ ବଡ଼। ଏଥିରେ ଆମେ 30 ଜଣ ପିଡ଼ିଆଟ୍ରିସିଆନ୍ କାମ କରୁଛୁ ଆଉ ବିଭିନ୍ନ ବିଭାଗରେ ଏକ୍ସପର୍ଟ ଏଥିରେ ଅଛନ୍ତି, ଯେମିତିକି ICU care, intensivist, neonatologist, adolescent health care, asthma clinic, ଏସବୁ ଆମର ଅଛି। ତେଣୁ ଆପଣମାନେ ବା ଆପଣଙ୍କର ସମ୍ପର୍କୀୟ କାହାର ଯଦି କେତେବେଳେ ଆବଶ୍ୟକତା ରହେ, ଏଇ ସମୟରେ ଆପଣ ବିନା ଦ୍ୱିଧାରେ ଏଇସବୁ ଆମର ଏଇଠିକାର ଆଡ଼ଭାନ୍ସ ଟ୍ରିଟମେଣ୍ଟର ଆଉ ବେଷ୍ଟ ଟ୍ରିଟମେଣ୍ଟର ସୁବିଧା ଉପଲବ୍ଧ କରିପାରିବେ। ନମସ୍କାର।